ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଉପଦେଶ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ କି ଆଜିକା ଡେଟରେ ଆମ ଓଡିଶାରେ ଯେତେ ସବୁ ୟୁଥ ଅଛନ୍ତି, ଯୁବକ ମାନେ, ଆପଣ ଖାସ କରି ଦେଖିଥିବେ ଗୋଟେ ଗେମ୍ ଏବେ ବାହାରିଛି, ଯାହାର ନାଁ ହଉଛି ଫ୍ରି ଫାୟାର। ଆଜିକା ଡେଟରେ ପାଠ ପଢା ଯେତିକି ପ୍ରଚୁର ପରିମାଣ ନ ହଉଛି, ସେତିକି ପ୍ରଚୁର ପରିମାଣରେ ସେ ଗେମ୍ ଟା ଖେଳା ଯାଉଛି। ଆଉ ଗେମ୍ ଖେଳୁଥିବା ଲୋକମାନେ କିଏ? ଯୁବକ ମାନେ। ଆପଣ ଘରେ ବି ଥିବେ, ଆମ ଘରେ ବି ଅଛନ୍ତି। ସମସ୍ତଙ୍କ ଘରେ ଦି ତିନିଟା ବାହାରିବେ, ଯୋଉମାନେ ଫ୍ରି ଫାୟାର ସକାଳ 6ରୁ ନେଇକି ରାତି 12ଟା ପର୍ଯ୍ୟନ୍ତ ଖେଳୁଥିବେ। ଯୋଉ ୟୁଥ ମାନେ ଫ୍ରି ଫାୟାର ଖେଳୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କମେଣ୍ଟ ଦେବା ପାଇଁ ଚାହୁଁଛି। ଦୟା କରିକି ଫ୍ରି ଫାୟାରରେ ନିଜ ଟାଇମ କୁ ବର୍ବାଦ କରନ୍ତୁ ନାହିଁ। କାରଣ ଫ୍ରି ଫାୟାର ଗେମ୍ ଗୋଟେ ଏମିତି ଗେମ୍, ଯୋଉଟା କି ତମର ଦେହ ହିଁ ଖରାପ କରିବ। କାରଣ ସିଏ ଗୋଟେ ଗେମ୍, ଗୋଟେ ନିଶା। ଯେମିତି ମଦ ପିଇଦେଲେ ରେଗୁଲାର ପିଇବା ପାଇଁ ଇଚ୍ଛା ହୁଏ, ତ ଗେମ୍ ଟା ସେଇଭଳିଆ। ଥରେ ଖେଳିବେ, ମରିଯିବେ ଥରେ, ଆଉ ଥରେ ତମକୁ ସେ ଖେଳିବା ପାଇଁ ମନ ହବ। ଏଇଭଳିଆ ଖେଳିଲା ପରେ ତମ ମୁଣ୍ଡ ଲାଷ୍ଟ ଖରାପ ହବ, ତମ ଟାଇମ ୱେଷ୍ଟ ହବ, ଭୋକ ତମର ହବନି, ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ବାହାରିବ। ତ ୟାଠୁ ଦୂରେଇକି ରୁହନ୍ତୁ। କାରଣ ଯୋଉ ଲୋକ ଗେମ୍ ବନେଇଛି, ଫ୍ରି ଫାୟାର ବନେଇଛି, ସେ ହିଁ କେବଳ କୋଟିପତି ହବ। ଖେଳୁଥିବା ଲୋକ କେବେ କୋଟିପତି ହେଇପାରିବେନି ନା ଜୀବନ କିଏ ହେଇଛନ୍ତି। ଆପଣ ଭାବନ୍ତୁ, ଆମ ଓଡିଶାର ଜନସଂଖ୍ୟା କେତେ ହବ? 5 କୋଟି। 5 କୋଟିରୁ 1 କୋଟି ହଉଛନ୍ତି କେବଳ ଯୁବକ, ରାଇଟ? 1 କୋଟି ଯୁବକ ଯଦି ଫ୍ରି ଫାୟାର ଖେଳୁଥିବେ ଆଜିକା ଡେଟରେ, ତ ଯଦି ଗୋଟେ ପିଲା ଯଦି ଟଙ୍କାଟେ ଖର୍ଚ୍ଚ କରୁଥିବ ଫ୍ରି ଫାୟାରରେ, ଯଦି ଗୋଟେ ପିଲା ପାଖରୁ ଟଙ୍କାଟେ ନଉଛି ଫ୍ରି ଫାୟାର ବାଲା, ତ 1 କୋଟି ପିଲା, ତ ଭାବନ୍ତୁ, 1 କୋଟି ପିଲାରୁ 1 କୋଟି ଟଙ୍କା ହେଇଗଲା। ଫ୍ରି ଫାୟାର ବାଲା 1 କୋଟି ଟଙ୍କା କମେଇ ଦେଲା ଆମ ଠାରୁ। କିନ୍ତୁ ଆମେ ଯୋଉ ଗେମ୍ ଖେଳୁଛେ, ସେ ଗେମ୍ ରୁ ଆମକୁ ମିଳୁଛି କଣ? ବାସ୍ 2 ଘଣ୍ଟା ଖୁସି, ବାସ୍ ଆମର ପଇସା ଯାଉଛି। ତ ମୁଁ ଏଇଟା କହିବି ସମସ୍ତଙ୍କୁ, ନିଜର ଟାଇମ, ଏନର୍ଜି, ମନି କୁ ସେ ଜାଗାରେ ବିଲକୁଲ ବି ଦିଅନି, ଯୋଉ ଜାଗାରେ କେବଳ ତମର ଲସ୍ ହିଁ ହଉଛି। ପାଠ ପଢୁଛ, ଦି ଅକ୍ଷର ଭଲ ପାଠ ପଢ। ନିଜ ଗୋଟେ ଠିଆ ହବ କେମିତି, ନିଜ ଫ୍ୟୁଚର କେମିତି ବନେଇବ, ବାପା ମାଙ୍କ ସ୍ୱପ୍ନ କେମିତି ପୁରା କରିବ, ଭଲ ଗାଡି କେମିତି କରିବ, ଭଲ ଘର କେମିତି ବନେଇବ, ଭଲ ଦି ପଇସା କେମିତି କମେଇବ, ତା ଉପରେ ଭାବ। ନିଜ ଫ୍ୟୁଚର କ୍ୟାରିୟର କୁ କେବେ ବର୍ବାଦ କରନି ଗେମ୍ ଚକ୍କରରେ। ଆପଣ ମାନେ ଦେଖିଥିବେ, ବହୁତ ଥର ଏମିତି କେସ୍ ହେଇଛି, ପିଲାମାନେ ଫ୍ରି ଫାୟାର ଖେଳିଲା ଟାଇମରେ ମରି ବି ଯାଇଛନ୍ତି, କୋଉମାନେ ସୁସାଇଡ ବି କରିଛନ୍ତି, କୋଉମାନେ ପାଗଳ ବି ହେଇଛନ୍ତି। ତ ବିଲକୁଲ ବି ଜମା ବି ଏ ଗେମ୍ କୁ ତ୍ୟାଗ କରନ୍ତୁ, ଜମା ବି ଖେଳନ୍ତୁ ନାହିଁ। ନିଜର କ୍ୟାରିୟର କୁ ରିସ୍କ ରେ ପକାନ୍ତୁ ନାହିଁ। ପାଠ ପଢୁଛ, ଭଲ କି ପାଠ ପଢ, ଦି ଏକର ନାଁ ରଖ, ଦି ପଇସା କମାଅ, ଭଲସେ ରଖ, ଲାଇଫରେ ଆଗକୁ ଯାଅ। ଗେମ୍ କୁ ଛାଡି ଦିଅ, ବୁଝିପାରିଲେ? କାହିଁକିନା ଗେମ୍ କୁ ଖେଳିବେ, ଯେତେ ଆପଣ ଗେମ୍ କୁ ଖେଳିବେ, ସେ ଗେମ୍ ଗୋଟେ ଏମିତି ଜିନିଷ, ଯିଏ ଆମର ମୁଣ୍ଡ ଭିତରେ, ବ୍ରେନ୍ ଭିତରେ ସେମିତି ମାନେ ଗୋଳି ଘାଣ୍ଟି କରିବ, ଲାଷ୍ଟ ଆପଣ ଶୋଇ ପାରିବେ ରାତିରେ। ଗେମ୍ କୁ ଛାଡନ୍ତୁ। ଆପଣ ଦେଖିଥିବେ, ଆଜିକା ଡେଟ୍ କ୍ୟାନ୍ସର ରୋଗ ବଢିବାର କାରଣ କଣ? ରାତି ଅନିଦ୍ରା ହବ। ତ ଯଦି ଆମେ ଏଇଭଳିଆ ଯଦି ରାତି ଅନିଦ୍ରା ହେଇକି 2ଟା 3ଟା ରାତି ପର୍ଯ୍ୟନ୍ତ ଆମେ ଗେମ୍ ଖେଳିବା, ତ ଆମର ଅଟୋମେଟିକ ଦେହ ଖରାପ ହବ। ଅଟୋମେଟିକ ଦେହ ଖରାପ ହେଲା ମାତ୍ରେ ବିଭିନ୍ନ ପ୍ରକାର ରୋଗ ବି ଆମକୁ ଗ୍ରାସ କରିପାରେ। କ୍ୟାନ୍ସର ବି ହେଇପାରେ, ହାର୍ଟ ଆଟାକ ବି ହେଇପାରେ, କୋଲେଷ୍ଟ୍ରଲ ବଢିପାରେ। ଦୟା କରିକିରି ଗେମ୍ ଖେଳିବା ବନ୍ଦ କର, ନିଜର ପାଠ ଉପରେ ଧ୍ୟାନ ଦିଅ। ବାପା ମା ବହୁତ କଷ୍ଟ କରି ପାଠ ପଢୁଛନ୍ତି, ତ ପାଠ ଉପରେ ଧ୍ୟାନ ଦିଅ, ଗେମ୍ ଉପରେ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। କାହିଁକିନା ଯୋଉ ଗେମ୍ ରେ ତମର କେବଳ ଟାଇମ ୱେଷ୍ଟ ହଉଛି, ଟାଇମ ବର୍ବାଦ ହଉଛି, ତ ବିଲକୁଲ ବି ଗେମ୍ କୁ ତ୍ୟାଗ କରନ୍ତୁ। ଗେମ୍ ବିଲକୁଲ ଖେଳନ୍ତୁ ନାହିଁ। କାରଣ ଗେମ୍ ଯୋଉ ଲୋକଟା ବାହାର କରିଛି, ସେ ହିଁ କେବଳ କୋଟିପତି ହବ ତମଠୁ ପଇସା ନେଇକି। ତମେ କେହି କୋଟିପତି ହେଇପାରିବନି। ତ ଗେମ୍ କୁ ଛାଡନ୍ତୁ। ଗେମ୍ ଖେଳିଲେ ଆମର ଫ୍ୟୁଚର ବନିବନି। ଆମକୁ କିଛି କରିବାକୁ ପଡିବ, ଆକ୍ସନ ଆମକୁ ନେବାକୁ ପଡିବ। ଆଜିକା ଡେଟରେ ମତେ ଲାଗୁଛି ଯେମିତି ଫ୍ୟୁଚର ହଉଛି ଫ୍ରି ଫାୟାର ଗେମ୍। ପିଲାମାନେ ଭାବି ନେଇଛନ୍ତି କି ଆମ ଫ୍ୟୁଚର ହଉଛି ଫ୍ରି ଫାୟାର ଗେମ୍। ଆଜି ପର୍ଯ୍ୟନ୍ତ ମତେ କୁହ, ଇଏ ଗେମ୍ ଆସିକି କମ ସେ କମ 3-4 ବର୍ଷ ହେଲା ଆମ ଇଣ୍ଡିଆରେ ଚାଲିଲାଣି ଆସିକି, କି ଆଜି ପର୍ଯ୍ୟନ୍ତ ଗେମ୍ ଖେଳିକି ଫ୍ରି ଫାୟାର ଫ୍ୟୁଚର ବନେଇ କିଏ କେତେ ଟଙ୍କା କମେଇଛି ଗେମ୍ ଖେଳିକି? କିଏ ଖେଳିନାହାନ୍ତି। ବାସ୍ ପିଲା ପଇସା ଉପରେ ପଇସା ଉଡେଇ ଚାଲିଛି, କି 800, କି 900, କି 200, ଏମିତି ପଇସା ଉପରେ ପଇସା ଉଡେଇ ଚାଲିଛି ତା ଉପରେ। ଆଉ ସିଏ ବିଚରା ଯିଏ ଗେମ୍ ଖୋଲିଛି, ସିଏ କେତେ ଆନନ୍ଦରେ ଅଛି। ସେପଟେ କୋଟିପତି ହେଇ ଚାଲିଛି ସିଏ ପିଲାଙ୍କଠୁ ପଇସା ନେଇକି। ତ ମୁଁ ଏତିକି କହିବି, ଫ୍ରି ଫାୟାର ଗେମ୍ କୁ ତ୍ୟାଗ କରନ୍ତୁ, ଖେଳନ୍ତୁନି ବିଲକୁଲ ବି। ଏମିତି ଗୋଟେ ଗେମ୍ ଇଏ, ନିଜର ବଡିକୁ, ବଡିର ଜିନିଷ ପୁରା ଖରାପ କରିଦବ ସିଏ। ଦୂରେଇକି ରୁହନ୍ତୁ, ନିଜ ଗୋଟେ ନିଜେ ଠିଆ ହୁଅନ୍ତୁ, ଦି ପଇସା କମାନ୍ତୁ। ଏ ଗେମ୍ କୁ ବିଲକୁଲ ବି ତ୍ୟାଗ କରନ୍ତୁ। ଜୟ ଜଗନ୍ନାଥ।